ସାହାରା ଇଣ୍ଡିଆରେ ବହୁତ ବଡ଼ ଖୁସି ଖବର ଆସି ପହଞ୍ଚି ଯାଇଛି। ଫାଇନାଲି ଲୋକଙ୍କୁ 10,000 ଟଙ୍କା ଲେଖା କ୍ରେଡିଟ୍ ୱାଲେଟ୍ ସରିଛି କାଲିଠାରୁ। ମୁଁ ତା ପ୍ରୁଫ୍ ମଧ୍ୟ ଦେଖେଇବି, କାରଣ ଆପଣ ସବୁ ପ୍ରୁଫ୍ ମୋତେ ମାଗନ୍ତି। ମୁଁ ତା ପ୍ରୁଫ୍ ଦେଖେଇବି, ମୋ ଭିଡ଼ିଓ ଲୋକ ଦେଖିକି ତାକୁ କାମ କରି ମୋତେ ପଇସା ଆଣିସାରିଲେଣି। ଆଉ ଯେଉଁମାନଙ୍କର ପଇସା ପାଇନାହାନ୍ତି, ଯେଉଁମାନଙ୍କର ସମ୍ ଡେଫିସିଏନ୍ସି ମାଗିଛି, ଡକୁମେଣ୍ଟ ଏରର୍ ହେଇଯାଇଛି, ସାହାରା ଇଣ୍ଡିଆ ମଧ୍ୟ ଡକୁମେଣ୍ଟ ମାଗିଛି, ତାଙ୍କ ପୋର୍ଟାଲ୍ ମଧ୍ୟ ନାହିଁ, ତାକୁ ମଧ୍ୟ କହିବି କିପରି ଗୋଟେ ଚୁଟକିରେ ତା'ର ବିକଳ୍ପ ଗୋଟେ ମୁଁ ଆଣିକି ପହଞ୍ଚିଛି। ଆପଣ ମଧ୍ୟ ଯଦି ଦେଖିବେ ଶେଷ ପର୍ଯ୍ୟନ୍ତ ଜାଣିପାରିବେ, ସ୍କିପ୍ କଲେ ଜାଣିପାରିବେ ନାହିଁ। ଆଉ ଚ୍ୟାନେଲ୍ ଯଦି ନୂଆ ଆସନ୍ତି ସବସ୍କ୍ରାଇବ୍ ହେଲେ ଦବାଇଥାନ୍ତୁ, ଫେସବୁକ୍ରେ ଫଲୋ ରଖିଥାଉ, ଲାଇକ୍ ମଧ୍ୟ କରନ୍ତୁ। ଏଭଳି ଭିଡ଼ିଓ ଆପଣଙ୍କ ପାଖରେ ଯିବା ଦରକାର, ଖାଲି ସାହାରା ଇଣ୍ଡିଆ କଥା ନୁହେଁ, ଆମେ ସବସ୍କ୍ରାଇବ୍ ଏଇଥିପାଇଁ ଆପଣ କହୁ ଯେଉଁମାନେ ନୂଆ କରୁନାହାନ୍ତି ଯେ ପ୍ରାୟ ଭିଡ଼ିଓ ମାଧ୍ୟମରେ ମଧ୍ୟ ପ୍ରୋବ୍ଲେମ୍ ରୋଗ ସଲ୍ଭ ହୋଇଯାଏ। ଯେଉଁମାନେ ସବସ୍କ୍ରାଇବ୍ ରଖୁଛନ୍ତି ସେମାନେ ଭିଡ଼ିଓ ଯାଉଛି ସେ ଫଟାଫଟ କରିଦେଉଛନ୍ତି। ତା ଆଉ ଗୋଟେ କଥା ହେଉଛି, ସାହାରା ଇଣ୍ଡିଆ ଯେଉଁମାନେ ଟଙ୍କା ପାଇନାହାନ୍ତି, ପାଖାପାଖି ଦୀର୍ଘ 12-13 ବର୍ଷ ହେଲା ପାଖେ ପଇସା ପାଇନାହାନ୍ତି, କାହାର 10,000 ଅଛି, କାହାର 50,000 ଅଛି, କାହାର 1,00,000 ମଧ୍ୟ ଅଛି, କାହାର 5,00,000 ମଧ୍ୟ ଅଛି, ମୁଁ ରାତି 2:30-3 ଆପଣ ଭିଡ଼ିଓ ସୁଟ୍ କରିଦେଉଛି ଏଇଥିପାଇଁ ଯେ କିପରି ଆମର ଓଡ଼ିଶା ଲୋକଙ୍କ କାମ କିପରି ସଲ୍ଭ ହୋଇଯାଉ ଭିଡ଼ିଓ ମାଧ୍ୟମରେ। ଆଉ ମୋର କିଛି ନୁହଁ, ତା ସହିତ ଆପଣ ଆଉ ଗୋଟେ କଥା ମଧ୍ୟ କହୁ, ଚ୍ୟାନେଲ୍ ମାଧ୍ୟମରେ ଏବେ ସବୁ ଅଫର୍ ଲାଗିଛି, ଟିଭି, ଫ୍ରିଜ୍, ୱାସିଂ ମେସିନ୍, ଗାଡ଼ି ସବୁ ଏବେ ଏଇ ସମୟରେ ଅଫର୍ ଲାଗେ, ଏଇ ସମୟରେ ବହୁତ ଲୋକ କିଣିବା ପାଇଁ ରେଡ଼ି ହୋଇଥାନ୍ତି। ଆପଣ ମଧ୍ୟ ଛୋଟିଆ ରିକ୍ୱେଷ୍ଟ କରି କହୁଛି, ଆମାଜନ୍, ଫ୍ଲିପକାର୍ଟ, ମେସୋରୁ ଦାମିକିଆ ଜିନିଷ କେବେ ପ୍ରଡ଼କ୍ଟ କିଣନ୍ତୁ ନାହିଁ, ପରଚେଜ୍ କରନ୍ତୁ ନାହିଁ। ଆମ ପାଖରେ ମାନସ ଭାଇ ସଦା ସବୁରି ଦୋକାନ ଅଛି, ମୁଁ ଭୁବନେଶ୍ୱର ରେଟ୍ ପଚାରିଛି, ଗୋଟେ ରେଟ୍ ଅଛି ଏଠି, କିନ୍ତୁ ତା'ଠାରୁ ଆହୁରି କମ୍ ପଇସାରେ ମଧ୍ୟ ଏଠି ମିଳିଯାଉଛି, ଆମ ମଙ୍ଗଳପୁର ବଜାର, ଯାଜପୁର ଟାଉନ୍ ପାଖରେ, ଏଇଠି ଆମର ଦଶବୁ ପାଖରେ। ତ ଆପଣ ନିହା ଦରକାର ଯେଉଁ ଜିନିଷ ଆପଣ ଚାହିଁଲେ ଦେଶୀ ନବଜ ଆଣିପାରିବେ। ଏବେ ବର୍ତ୍ତମାନ 10,000 ଟଙ୍କା ଯଦି ପ୍ରଡ଼କ୍ଟ ଆପଣ ନେଉଛନ୍ତି, 1,000 ଟଙ୍କାର କୁପନ୍ ବର୍ତ୍ତମାନ କ୍ୟାସବ୍ୟାକ୍ ପାଉଛନ୍ତି, ତା ସହିତ ଆପଣଙ୍କର ଆହୁରି ମଧ୍ୟ ତା'ର ଅଛି, 50,000 ଟଙ୍କା ଜିନିଷ ନେବେ ଆପଣ 5,000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଆପଣ ମଧ୍ୟ ଦିଆଯିବ। ଆଉ ତା ସହିତ ୱାର୍ଲଡ କପ୍ ଖେଳ ମଧ୍ୟ ଦେଖିବା ପାଇଁ ମୋତେ ବହୁତ ଅଛି, ବହୁତ ଜିନିଷ ତାଙ୍କ ଗ୍ରାହକମାନଙ୍କୁ ସିଏ କଥାରେ ନୁହେଁ, କାମରେ କରି ଦେଖାନ୍ତି, ଏଇଟା ମୁଁ ବିଶ୍ୱାସ କରେ। ତାଙ୍କ 3-3 ଦୋକାନ ଅଛି, ମୁଁ ଜଷ୍ଟ ଆମକୁ ଖାଲି ଦେଖେଇ ଦେଉଛି, ତାପରେ ମୁଁ ପୁଣି ଭିଡ଼ିଓକୁ ପୁଣି ଫେରୁଛି। ସେ ସମୟ ଦେଖିବେ ବିଲକୁଲ ସ୍କିପ୍ କଲେ ସାର ଇଣ୍ଡିଆ କଥା ଆପଣ ଜାଣିପାରିବେ ନାହିଁ। ଦେଖ ପ୍ରିୟ ଗ୍ରାହକ ବନ୍ଧୁଗଣ, ପବିତ୍ର ଦୁର୍ଗା ପୂଜା ଓ ଦୀପାବଳି ଉପଲକ୍ଷେ ମାନସ ଭାଇଙ୍କ ଶ୍ରଦ୍ଧା ସବୁରି ମୋବାଇଲ ସୋରୁମ, ଫର୍ଣ୍ଣିଚର ସୋରୁମ ଓ ଇଲେକ୍ଟ୍ରୋନିକ୍ ସୋରୁମ, 3ଟି ସୋରୁମ ସହିତ ଏଥର ପୂଜାରେ ଖୁସି ମନାନ୍ତୁ। ଜବରଦସ୍ତ ହାଇଲାଇଟ୍ ଅଫରର ଫାଇଦା ଉଠାନ୍ତୁ। ଏଭଳି ମାଇଣ୍ଡ ବ୍ଲୋଇଂ ଧମାକାଦାର ଅଫର ମଙ୍ଗଳପୁର ଅଞ୍ଚଳରେ ପ୍ରଥମ ଥର ପାଇଁ ଚହଳ ସୃଷ୍ଟି କରିଛି। ସେ ଅଫର କ'ଣ ଜାଣନ୍ତି ଆଜ୍ଞା? ମାନସ ଭାଇଙ୍କ ଶ୍ରଦ୍ଧା ସବୁରି 3ଟି ସୋରୁମରୁ ମୋବାଇଲ ଆଇଟମ, ଫର୍ଣ୍ଣିଚର ଆଇଟମ, ଇଲେକ୍ଟ୍ରୋନିକ୍ସ ଆଇଟମ ଯାହା ବି ଆପଣମାନେ କିଣନ୍ତୁ, 10,000 ଟଙ୍କାର ଉର୍ଦ୍ଧ୍ୱ ଜିନିଷ କ୍ରୟ ଉପରେ ଏକ ୱାର୍ଲଡ କପ୍ ଟିକେଟ୍ ଆପଣ ମାଗଣାରେ ପାଇପାରିବେ। ୱାର୍ଲଡ କପ୍ ଟିକେଟ୍ ଫ୍ରି ବାଇ 10,000 ରୁପିଜ୍ ଏଭବ୍ ଏନି ଆଇଟମ ଆଣ୍ଡ ଗେଟ୍ ୱାନ୍ ୱାର୍ଲଡ କପ୍ ଟିକେଟ୍ ଫ୍ରି। ଆଉ ନାହିଁ 17 ଟଙ୍କା ଡାଉନ୍ ପେମେଣ୍ଟ, କିମ୍ବା ନାହିଁ 1 ଟଙ୍କା ଡାଉନ୍ ପେମେଣ୍ଟ, ବିନା କୌଣସି ଦେୟରେ 0 ଡାଉନ୍ ପେମେଣ୍ଟରେ ନିଅନ୍ତୁ ଆପଣମାନେ ସ୍ମାର୍ଟଫୋନ, ଫ୍ରିଜ୍, ଟିଭି, ୱାସିଂ ମେସିନ୍, ଲ୍ୟାପଟପ୍, ଗଡ୍ରେଜ, ପଲଙ୍କ, ସୋଫା ସେଟ୍। ପୁଣି ପାଆନ୍ତୁ କୋଉ କମ୍ପାନୀ ରଖିଥିଲେ ସାରାର, କୋଉ ଏବେ ରଖିଥିଲେ ଟଙ୍କା ଆପଣଙ୍କର? ଆଜି ପଇସା ଆସିଲା, 10,000 ଆସିଲା ନା କେତେ? ସବୁ ଦେଖନ୍ତି, ଆଉ ଲୋକ ତ କହୁଛନ୍ତି ଆମ ଭିଡିଓ ଭଲ ନୁହେଁ, ଇଆଡୁ ସାଡୁ କମେଣ୍ଟ, ଖରାପ କମେଣ୍ଟ ଦିଅନ୍ତି। ବର୍ତ୍ତମାନ ସେ ଲୋକ କହିଲା ଯେ ମୁଁ 10,000 ଟଙ୍କା କାଲିକା ଡେଟ୍ରେ ମୋର ଆକାଉଣ୍ଟ କ୍ରେଡିଟ୍ ହେଇସାରିଛି, ମୋ ଭିଡ଼ିଓ ଦେଖି ସେ କରିସାରିଛି, କିନ୍ତୁ ଆପଣ ଆଉ ଗୋଟେ ଖୁସି ମଧ୍ୟ ହେଇଯାଆନ୍ତୁ,
ଯେଉଁମାନଙ୍କର ଅଧିକ ପଇସା ଅଛି କାରେ 20,000 30,000 40,000 ଲକ୍ଷ ଟଙ୍କା ମଧ୍ୟ ଅଛି ସେ କାମ ମଧ୍ୟ ସାରା ଇଣ୍ଡିଆ ସିଆର୍ସିଏ ବାଲା ମଧ୍ୟ କାମ କରୁଛନ୍ତି। କିପରି ଜାଣିଲେ କାମ କରୁଛନ୍ତି ବୋଲିକି ଗୋଟେ ଲୋକ ମୋତେ କାଲି ଡକୁମେଣ୍ଟ ପଠେଇଲେ ଆପଣ ତ ଦେଖିଦିଅନ୍ତୁ ନଜର କରିଦିଅନ୍ତୁ ଟିକେ ସେ ଡକୁମେଣ୍ଟ ପୁରା ଷ୍ଟ୍ରେଟ୍ ଲେଖା ହେଇଛି ସେ 22,000 ରଖିଛି ସେ ଲୋକଟି ଜଣେ 14,600 ରଖିଛି ଦେଖନ୍ତୁ ଗୋଟେ ଲେଖିଛି 13,600 ରଖିଛି 6,100 ରଖିଛି ମାନେ 4 ବଣ୍ଡ ତାଙ୍କ ହୋଲ୍ଡ ହେଇଛି। ହୋଲ୍ଡ କାହିଁକି ତାକୁ ମଧ୍ୟ କହୁଛି ଆପଣଙ୍କ ଏ ହୋଲ୍ଡ ମଧ୍ୟ ଆପଣଙ୍କ ମଧ୍ୟ ହୋଇଛି। ପ୍ରଥମ ଦେଖନ୍ତୁ ସେ କ'ଣ ଲେଖିଛି ଆପଣଙ୍କ ପ୍ରୋବ୍ଲେମ କ'ଣ ହେଇଥିଲା କ୍ଲେମ୍ ଡିପୋଜିଟ୍ ଡିଟେଲ୍ସ ନଟ୍ ଇନ୍ ଦ ସାରା ସୋସାଇଟି ଡାଟାବେସ୍ ଅର୍ ନଟ୍ ଏଇଟା ସେ ଲେଖିଲେ ଯେ ସାରା ସୋସାଇଟିରେ ଆପଣଙ୍କର ଡାଟାବେସ୍ରେ ଏଇ ଯେଉଁ ବଣ୍ଡଟି ପଶି ନାହିଁ ତାକୁ ଟିକେ ପରେ ଆମେ କହିଦେବି କ'ଣ କରିବାକୁ ପଡ଼ିବ। ଆଜ୍ଞା ଆଉ ଜିନିଷ ଦେଖିଦିଅନ୍ତୁ ଆଉ ଗୋଟେ ଲେଖିଛି ସିଗ୍ନେଚର୍ ଅନ୍ କ୍ଲେମ୍ ଫର୍ ନଟ୍ ମ୍ୟାଚିଂ ଦେଖନ୍ତୁ ଏଇଟା ଗୋଟେ ନୂଆ ପ୍ରୋବ୍ଲେମ୍ ହେଲାଣି। ସାହାରା ଇଣ୍ଡିଆରେ ଖୋଲିଲା ବେଳେ ଯେଉଁ ଦସ୍ତଖତ ମାରିଥିଲେ ବର୍ତ୍ତମାନ ଏବେ ଆପଣ ଦସ୍ତଖତ ମାରିକି ଫର୍ମଟେ ଦେଇଛନ୍ତି ଯେଉଁ PDF ଫାଇଲ୍ରେ ଯେଉଁ ବାହାରିଲା ପରେ ରସିଦ ବାହାରିଲା ପରେ ଯେଉଁ ଆପଣ ସ୍କାନ୍ କରି ଯେଉଁ ଦସ୍ତଖତ ମାରି ପଠେଇଛନ୍ତି ଅପଲୋଡ଼ କରୁଛନ୍ତି ସେ ଦସ୍ତଖତ ମିଶୁ ନାହିଁ ଇଏଟା ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲାଣି। କାରଣ ସେତେବେଳେ ସାରା ଇଣ୍ଡିଆ ଏଜେଣ୍ଟ ହୁଏ ତ ମାରିଦେଇ ହେଇପାରେ ଏଇଟା ଗୋଟେ ସମସ୍ୟା ହେଲାଣି ଆକୁ ମଧ୍ୟ ସଲ୍ଭ ହେଇଯିବ ତାକୁ କହିଦେବି କ'ଣ କରାଯିବ। ଆଉ ଗୋଟେ ଲେଖିଛି କ୍ଲେମ୍ ଡିପୋଜିଟର୍ ଆପଣ ଏକ୍ଜିଷ୍ଟିଂ ଲେଖୁଛି କ'ଣ ମେମ୍ବରସିପ୍ ମଲ୍ଟିପୁଲ୍ ମେମ୍ବରସିପ୍ ତୁମେ ଦେଖନ୍ତୁ ଏ ଲୋକଟି ଆପ୍ଲାଏ କରିଛି 4 ବଣ୍ଡାର ତ ଆମର ବି ସେଇଆ ହେଇଛି ଯାଉ ଯାହାର 4-5 ଅଛି ସେ ନିଶ୍ଚିତ ତା'ର 4-5 ବଣ୍ଡ ଆପ୍ଲାଏ କରିବ ନା 22,000 ଗୋଟେ 14,950 13,600 6,100 ତ ମୋତେ ଲାଗୁଛି ଯାହା ସେ ଆଗେ 10,000 ଭିତରେ ଯାହା କହିଥିଲା ଗଭର୍ଣ୍ଣମେଣ୍ଟ ସେଇଟାକୁ ଆଗେ ଦେବ ତା'ମାନେ 6,100 ବୋଲେ ଆଗେ ମୋତେ ଲାଗୁଛି ନେବ କିନ୍ତୁ ଏଗୁଡ଼ା କାମ କିନ୍ତୁ ଗଭର୍ଣ୍ଣମେଣ୍ଟ କରୁଛି କାରଣ ଗଭର୍ଣ୍ଣମେଣ୍ଟ ଜାଣିଛି ଯେ ଅମିତ ଶାହ ନିଜେ ମଧ୍ୟ କହିଥିଲେ ଯେ ଆଗେ 10,000 ବାଲାଙ୍କ ପଇସା ଫେରା ହେବ ଫେରା ସରିଲା ପରେ ଆପଣ ଶୁଣନ୍ତୁ ସେ କ'ଣ କହିଥିଲେ ତାକୁ 5,000 କରୋଡ଼ ରୁପିଆ ନିବେଶକକୁ ୱାପିସ୍ ଲୌଟାନେ କି ଶୁରୁଆତ ଅରେ 5,000 କରୋଡ଼ ରୁପିଆ ଜବ ପୁରା ୱାପିସ୍ ହୋ ଯାଏଗା ହମ ଫିର ସେ ସୁପ୍ରିମ କୋର୍ଟ କେ ସାମନେ ଯାଏଗେ ଅର୍ କହେଗେ କି ଇତନେ ନିବେଶକ ବଚେ ହେଁ ଅର୍ ବାକି କା ଭୁଗତାନ ଆପକେ ବ୍ୟାଙ୍କ ଆକାଉଣ୍ଟ ମେ ଜମା ହୋ ଯାଏଗା ଇସମେ ଆପ ଜରା ଭି ଚିନ୍ତା ନ। मित्रों एक बहुत बड़ी शुरुआत है देश में ढेर सारी क्रेडिट सोसाइटियों में घपले घोटाले हुए पहली बार मोदी जी के नेतृत्व में इतने बड़े घोटाले में पारदर्शिता के साथ आज निवेशकों को पैसा देना शुरू हो रहा है। ତାକୁ ନେଇକି କୋର୍ଟରେ ପ୍ରଡ୍ୟୁସ୍ କରାଯିବ ସୁପ୍ରିମ କୋର୍ଟରେ ଯେ 10,000 ଲୋକଙ୍କ ଟଙ୍କା ଲୋକ ପାଇଗଲେ ତାର ନେକ୍ସଟ ଏମାନେ ଲୋକଙ୍କ ପଇସା ପାଇବେ ତ ମୋତେ ଲାଗୁଛି ସମ୍ପୂର୍ଣ୍ଣ ପଇସା ଆପଣ ଖୁସି ଖବର ଯେ ପାଇଯିବେ କାରଣ ଯେହେତୁ କାମ ଗଭର୍ଣ୍ଣମେଣ୍ଟ କରୁଛି ମାନେ ଆପଣ ପଇସା ଡେରି ହେଲେ ମଧ୍ୟ ପାଇଯିବେ ବହୁତ ଖୁସି ଖବର ଗୋଟେ। ବାକିରେ ଲାଗୁଛି କ'ଣ ଏଇ ଯେଉଁ ଆପଣଙ୍କର ସିଗ୍ନେଚର୍ ମିସ୍ମ୍ୟାଚ୍ ହେଇଛି ଆପଣ ଦେଖନ୍ତୁ ଆ ପାଇଁ ତ ଏଡିଟ୍ ଅପ୍ସନ୍ ଆସିବ ସମାଧାନ କରାଯିବ। ଆଉ ଗୋଟେ ଯେଉଁ ମେନ୍ ପ୍ରୋବ୍ଲେମ୍ ଅଛି ଆପଣଙ୍କର ଯେ ଆପଣଙ୍କର ଯେଉଁ ଡକୁମେଣ୍ଟ ଯେଉଁ ନାହିଁ ସାହାରା ସୋସାଇଟିରେ ଆପଣ ପ୍ରଥମରୁ କହିଥିଲେ ଏଇଟା ଏବେ କହିଦେଉଛି ସାହାରା ସୋସାଇଟିରେ ଡକୁମେଣ୍ଟ ନାହିଁ ସେଇଟା ବର୍ତ୍ତମାନ କେମିତି ପୁରେଇବା ସିମ୍ପଲ ମେଥଡ କିଛି ନାହିଁ। ଆପଣ ସାହାରା କ୍ରେଡିଟ୍ କୋଅପରେଟିଭ ସୋସାଇଟି ବେଶୀ ପ୍ରୋବ୍ଲେମ୍ ହେଇଛି କ୍ରୋମ ଗୁଗୁଲ କ୍ରୋମ ଖୋଲିଦେବେ ସାହାରା କ୍ରେଡିଟ୍ କୋଅପରେଟିଭ ସୋସାଇଟି ଆସିଯିବ ଅଫିସିଆଲ ସାଇଟ୍ ଆସିଯିବ ସେଠି ଷ୍ଟେଟ୍ ଲେଖିଦେଇଛି ଦେଖନ୍ତୁ ଏଠି ମୋବାଇଲ ନମ୍ବର ଦେଇଛି ଏଠି ଆପଣ ଦେଇଛି କଣ୍ଟାକ୍ଟ ନମ୍ବର ଏଠି ଗ୍ରିଭେନ୍ସ ମଧ୍ୟ ଦେଇଛି ଗ୍ରିଭେନ୍ସ ଉପରେ କ୍ଲିକ୍ କରିବେ ଗ୍ରିଭେନ୍ସ ଉପରେ କ୍ଲିକ୍ କଲା ପରେ ଆସିଯିବ ଏଇଟା ମାନ୍ୟବର ସୁପ୍ରିମ କୋର୍ଟ ଦେଇଛନ୍ତି ସେ ତ ସିଆର୍ସି ଦେଇଛନ୍ତି ତାପରେ ଏଇଠି ଲେଖାଏ ଦେଖନ୍ତୁ କଣ୍ଟାକ୍ଟ ଏଇ ଯେଉଁ କଣ୍ଟାକ୍ଟରେ ଯିବେ ଲେଖାଏ ଦେଖନ୍ତୁ ଗ୍ରିଭେନ୍ସ ରିକ୍ୱେଷ୍ଟ ଗୋଟେ ଅପ୍ସନ୍ ଅଛି ସାରା କ୍ରେଡିଟ୍ କୋଅପରେଟିଭ ସୋସାଇଟି ଅନଲାଇନ୍ରେ ସର୍ଚ୍ଚ କରିବେ କିମ୍ବା ଆପଣଙ୍କର ଯେଉଁ ଡକୁମେଣ୍ଟ ଆପଣଙ୍କ ମାଗିଛି କାହାର ସାରେ RN ମାଗିଛି କି ସାହାରା ହମାରା ଇଣ୍ଡିଆ ତାକୁ ମାଗିଛି ଯାହା ବି ମାଗିଛି ଆପଣ କମ୍ପ୍ୟୁଟର ସର୍ଚ୍ଚ କରିଦେବେ କମ୍ପ୍ୟୁଟର ସର୍ଚ୍ଚ କଲା ପରେ ତାହାର ଯେଉଁ କଣ୍ଟାକ୍ଟ ନମ୍ବରରେ ଅଛି କଣ୍ଟାକ୍ଟ କରିପାରିବେ କିମ୍ବା ସେ ଗ୍ରିଭେନ୍ସି ରିକ୍ୱେଷ୍ଟ ଗୋଟେ ଏଇଠି ଅଛି ଦେଖନ୍ତୁ ଓକେ କରିଦେବେ ଏଇଟା ଫର୍ମଟେ ଫିଲ୍ଅପ୍ କରିଦେଲା ନେମ୍ ଫାଦର ନେମ୍ ମୋବାଇଲ ନମ୍ବର ଆପଣଙ୍କ ଯେଉଁ ବଣ୍ଡରେ ଯାହା ଯାହା ଡିଟେଲ୍ସ ଅଛି ଏଇଠି ଆପଣ ଫିଲ୍ଅପ୍ କରିଦେଲେ ଫିଲ୍ଅପ୍ କରି ଏଇଟା ରିମାର୍କସ ଅପ୍ସନ୍ ଦେଇ ଦେଖନ୍ତୁ ଦେଇଛି ଗୋଟେ ଦେଇଛି କ'ଣ ଲେଖିଛି ରିମାର୍କସ ଅପ୍ସନ୍ ନା ଆପଣ ଲେଖିଦେବେ ଷ୍ଟେଟ୍ ଭାବରେ ଯେ ମାଇ ନେମ୍ ଅମ୍କେଇ ମାଇ ମାନେ ସାହାରା ଇଣ୍ଡିଆର ଏଇ ସ୍କିମ୍ ରଖିଥିଲି ପଇସା ଇଂଲିଶ ଲେଖିଦେଲେ ଏଇ ବର୍ତ୍ତମାନ ସାହାରା ଇଣ୍ଡିଆର ଯେଉଁ ସିଆର୍ସିଏସ୍ ପୋର୍ଟାଲ୍ରେ କହୁଛନ୍ତି ଏଇ ଡକୁମେଣ୍ଟ ଆମର ଆପଣଙ୍କ ପୋର୍ଟାଲ୍ରେ ନାହିଁ ତ ଆପଣ ଦୟାକରି ଏ ଡକୁମେଣ୍ଟକୁ ଆପଣ ସ୍କାନ୍ କରି ମୁଁ ପୁରେଇ ଦେଉଛି ଆପଣ ଦୟାକରି ତାଙ୍କ ପାଖକୁ ଛାଡ଼ି ଦିଅନ୍ତୁ। ଏବଂ ଆଉ ଗୋଟେ ମଧ୍ୟ ମେନ୍ସନ୍ ହେଇଛି ଛାଡ଼ି ସାରିଲା ପରେ ଏକଥା କାହିଁ କହୁଛି ଦେଖନ୍ତୁ ସେଠି କ୍ଲିଅର୍ ଭାବରେ ମୁଁ ଗୋଟେ ଭାଇ ଆମର ପଚାରିଥିଲେ କାଲି ମୁଁ ଶୁଣୁଥିଲି ସାର ଇଣ୍ଡିଆର କଷ୍ଟମର କେୟାର୍ ସେମାନେ ଡାଡ଼ ସେ କହିଛନ୍ତି ଯେ ଆପଣଙ୍କର କିଛି ଅସୁବିଧା ହେବନି ଯଦି ଜଣଙ୍କର ପ୍ରୋବ୍ଲେମ୍ ବି ହେଇଛି ତାଙ୍କର ବି ଦେଖନ୍ତୁ ସେ କ୍ଲିଅର୍ ଲେଖିଦେଇ ଦେଖନ୍ତୁ ସିଏ କ'ଣ ଦେଖିଛି ଦେଖନ୍ତୁ ମୁଁ କ'ଣ ଲେଖି ଦେଖନ୍ତୁ ଏଠି ଇନ୍ କେସ୍ ଅଫ୍ ଦ ଡିପୋଜିଟର୍ ହୁଜ୍ କ୍ଲେମ୍ କୁଡ୍ ନଟ୍ ବି ପ୍ରୋସିଡ୍ ବିକଜ୍ ଏନି ଡେଫିସିଏନ୍ସି ଇନ୍ ଦ ଡକୁମେଣ୍ଟ ଆଣ୍ଡ ମିସ୍ମ୍ୟାଚ୍ ଦେ ଆର୍ ବିଙ୍ଗ ଇନଫର୍ମ ଟୁ ରେକ୍ଟିଫାଏ ଦ ଡେଫିସିଏନ୍ସି ଥ୍ରୋ ଦ ପୋର୍ଟାଲ୍ ଆଣ୍ଡ ରିସବମିଟ୍ ଦେୟାର ଆପ୍ଲିକାଣ୍ଟ ଦ ଫେସିଲିଟି
टू रिसबमिट इन ऑन द पोर्टल शाल बी अनेबल शॉर्टली एंड द लिंक फॉर रिसबमिट शाल बी अवेलेबल टू डिपॉजिटर थ्रू द पोर्टल ता माने से क्लियर भाव कह दी जदि आपर पी डी एफ फाइल टाइम आसूँ डॉक्यूमेंट एरर हो सारापर जब एडिट ऑप्शन न आसूची जे ये डॉक्यूमेंट आम कंपनी भेतर पुणी छाड़ देव पुणी सारा आने पाखक सी पुणी किसी दिन पर पुणी एडिट ऑप्शन टे आसी आम टी तकलीफ हो पाए कारण जेहतु सारा इंडिया पाखे डॉक्यूमेंट ना से टाइम टी दे डॉक्यूमेंट देला से क्लीयर हो आपे निजे भी पूरे पारे तापर आप रिसबमिट ऑप्शन आसी जो लगुच कष्ट जिनस सहज जिनस कारण जेहतु गोटे गोटे प्रक्रिया होगा जाऊँ आपंक हूँ तो लगुत कष्ट कितु मत लगुच पूरा सहज कारण मुझे जाणीगल सिस्टमटा एक्चुअली कौन किपर लोक टाँचा पाए जो सिग्नेचर मिसमा जो लिखी गोटे ये बड़ जिनस ये सब बड़ जिनस रखी कारण आम से कौन मारी दस्खत आमपाई दस्खत फर्म एजेंट मारी कि आम ओडिया मारूँ कि इंग्लीश मारूँ मन नाप आपड़े जो दस्खत मारिक दूसरी से जो फर्मटा बाहर मिसमा बहुत लोग डेथ भी लोक कर दस्खत नोमिनी करोब्लेम होती तार भी किसी विकल्प बाहर निश्चय सबूर कि प्रोब्लेम हो मैंने समाधान निश्चित बाहर कितु धैर्य धर रखु सेंट्रल गवर्नमेंट आ स्टेट गवर्नमेंट कि सुप्रीम कोर्ट सब जाइया जिन नुहे कि छोट जिन नुहे आप चाहिए खाली कमेंट देपारे कि किपरेंगे विरुद्ध में तो बनई था आम भिड सहित चैनल सब्सक्राइब रखी था फेसबुक फलो रखी था सब जिस भिडे दूसरी आप किपर आपसी प्रकार सारा इंडिया हो माइक्रो फाइनेंस हो जहाँ किपर ये चैनल मध्यम समस्त प्रोब्लेम सल्व हो जाए मोर मेन कथा टंका इनकम कर यूट्यूब बड़ कथ नुह मो मेन कथा कारण पब्लिक किपर प्रोब्लेम सल्व हो हूँ तो काम लगू थे हूँ तो काम न लगू थे बहुत लोग आम भिड देखिए मतलब सल्व करा जार भिड बेबे काम न लगुच से खराब कम दे पड़े हेल्ले आप थर चिंता करूँ आप कौन करेंगे सुप्रीमकोर्ट कौन करेंगे ना सारांडा कौन करेंगे ना सारांडा एजेंट हाँ मारदे कौन करेंगे कले आप जेल भी जापरते सही बड़ कथ भाई नुहे राग आसूच मानुच्छी मुझे जानी पार्टी आप मनरे कहीं मुझे टाँग रखी मुझे लोग टाँग रखी प्रोब्लेम हो राग रखा स्वाभाविक कथा राग हवा स्वाभाविक कथ तो राग रखी किसी गोटे भूल नक मो मत ठीक तो बनई था सब अपेक्षार मधुर निश्चित पैसा आप गवर्नमेंट र जहाँ डिसीजन कौन सुप्रीम कोर्ट डिसीजन जहाँ कौन पैसा मिले धैर्य रहीवर है बाकी लगे कौन आपड़ी बिल्कुल भी सारा इंडिया आप्लाय करना ये गोटे दौर क्लिक कर देखु आप्लाय करूँ नमस्कार।